ए आज हूँ रुक्मिणीकर विवाह मु चाहे ठीक आज से ही समय तुम दी जन विभागर हम तू जा राधा को नहीं आज जदि तू राधा को न आने दीटा जीवन नष्ट हारू हारू ମୋ ମନରେ କିଛି ପ୍ରଶ୍ନ ଉଠୁଥିଲା ଯାହାର ଉତ୍ତର ଖୋଜିବାକୁ ମୁଁ ଏଠିକି ଏକଲା ପଳେଇ ଆସିଥିଲି। ଜମା ଚିନ୍ତା କରନି ମୁଁ ତମ ସାଙ୍ଗରେ ଅଛି ସମୟ ଆସିଲେ ସବୁ ଠିକ ହେଇଯିବ। ମା ବି ମତେ ଠିକ ସେଇ କଥା କୁହେ ହେଲେ ମତେ ଲାଗୁଛି ଯେମିତି ସମୟ ସମୟ ମୋ ସହିତ ଲୁଚକାଳି ଖେଳୁଛି। ତୋରି ପ୍ରେମରେ ପାଗଳ
अरे ମାଉସୀ ଏଇ ମଞ୍ଜଟା ମୁଁ ପକେଇଛି ଆଉ ସେଟା ସିଏ ତମେ କହିଲେ କୋଉଟା ଭଲ ହେଇଛି ଦି ଜଣଙ୍କ ମୁରୁଜ ବଢିଆ ହେଇଛି କିନ୍ତୁ ଗୋଟେ ଦୁଆର ସାମ୍ନାରେ ଦିଦିଟା ମୁରୁଜ ପଡେନି। କାହିଁକି ପକାଯାଏନି ପକେଇଲେ କଣ ହବ ତମ ଦି ଜଣଙ୍କୁ ଗୋଟିଏ ବର ମିଳିବ। ମାଉସୀ ଗୋଟେ କନ୍ୟାକୁ ଗୋଟେ ବର ମୋ ବରକୁ ମୁଁ କାହାକୁ ଭାଗ ଦେବିନି ଜମା ଦେବି ମୁଁ ଜମାରୁ ଦେବିନି ए, पसंद है? हाँ?